ଏଣିକି ଦେଶ ବିଦେଶରେ ମହକିବ କୋରାପୁଟ। କୋରାପୁଟ କଫିର ବିକ୍ରି ବଟା ପାଇଁ ଟାଟା କଫିର ସହମତି। ବିଦେଶର କୋଣ ଅନୁକୋଣରେ ନିଜର ଉପସ୍ଥିତି ଜାହିର କରିବ କୋରାପୁଟ କଫି। ରାଜ୍ୟର କଫି ଚାଷୀଙ୍କ ଉନ୍ନତି ଓ ସମୃଦ୍ଧି ପାଇଁ TDCCOL ର ପ୍ରୟାସରେ ବିକ୍ରି ବଟା ପାଇଁ ଟାଟା କଫିର ସହମତି ପ୍ରକାଶ। କୋରାପୁଟ କଫିର ସ୍ୱତନ୍ତ୍ରତାକୁ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛି ଟାଟା କଫି। ପ୍ରଥମ ଥର ପାଇଁ ଓଡ଼ିଶାରୁ କଫି କ୍ରୟ କରିବାକୁ ଯାଉଛି ଟାଟା କଫି। କୋରାପୁଟରେ କଫି ଚାଷକୁ ବ୍ୟାପକ ଏବଂ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନକୁ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କସମପଦର ଗାଁର କଫି ଚାଷୀ ସୁଲୋଚନା ଖରଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି ନବୀନ। TDCCOL କୁ 200 କେଜିରୁ ଉର୍ଦ୍ଧ୍ୱ କଫି ଫଳ ବିକ୍ରି କରି ସୁଲୋଚନା ସଫଳ କଫି ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋରାପୁଟ କଫିର ଚାହିଦା ପୂରଣରେ ତାଙ୍କର ନିଷ୍ଠା ଓ ପ୍ରତିବଦ୍ଧତା ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଫି ଚାଷୀଙ୍କ ଆର୍ଥିକ ସାମାଜିକ ଉନ୍ନତି ପାଇଁ ରାଜ୍ୟ ସରକାର କରୁଥିବା ପ୍ରୟାସରେ ଟାଟା କଫିର ସହଯୋଗ ସେମାନଙ୍କ କଲ୍ୟାଣରେ ସହାୟକ ହେବ। କୋଭିଡ୍ ସଙ୍କଟ ବେଳେ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱ ବହନ କରିବ ବୋଲି ନବୀନ କହିଛନ୍ତି। ସାର୍, 200 କେଜି ବିକିଲି ଆସୁନ୍ ଏ ବର୍ଷ। 2 ଏକର ଜମି ଲଗେ 50,000 ବି ସାର୍। ସେଇଟା ବିକାମ ସେଇଟା ଏ ଲକଡାଉନ ସକଡାଉନ କି ଘିନି କିନି ଖାଇଲୁ ସାର୍। ଆମର କପି ସାର୍ ଦେଖି ନବୀନ ବାବୁକୁ ଖୁସି ହେଲା। ଧନ୍ୟବାଦ, ନମସ୍କାର ଧନ୍ୟ ବାବୁ। ସୁଲୋଚନା ଗୋଟେ କସମପଦର ଗୋଟେ ଟ୍ରାଇବାଲ ଓମେନ୍ ଜଣେ, ସିଏ ପାଖାପାଖି 7 ଥରରେ ସେ 204 କେଜି ବା 2 କ୍ୱିଣ୍ଟାଲ 4 କେଜି ସେ କଫି ଫଳ ଆମକୁ ବିକ୍ରି କରିଥିଲେ। ଆକ୍ଚୁଆଲି ଆମେ ତ ମାର୍କେଟିଂ ପାଇଁ, TDCCର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଇବାଲ ଲୋକମାନଙ୍କର ମାର୍କେଟିଂ କରିବା, ଯେଉଁଟାକି ମେନ୍ ତାଙ୍କର ଲାଇଭଲିହୁଡ୍ କ୍ଷେତ୍ରରେ ଅଛି। କୋରାପୁଟ କଫି ଜରିଆରେ ଆଦିବାସୀଙ୍କ ଜୀବିକା ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। 2021 ଜୁନ୍ ସୁଦ୍ଧା 30,000 ପରିବାରକୁ 46,000 ଏକରର ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯାଇଛି। 2020-21ରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କାଶୀପୁର, ଦଶମନ୍ତପୁର, ନନ୍ଦପୁର, ଲମ୍ତାପୁଟ, କୋରାପୁଟ ଓ ପଟାଙ୍ଗୀ ବ୍ଲକର 193 ଜଣ ଆଦିବାସୀ କଫି ଚାଷୀଙ୍କଠାରୁ TDCCOL 28,790 କେଜି କଫି ଚେରି ସଂଗ୍ରହ କରିଛି। ଆଗାମୀ ବର୍ଷରେ ଅଧିକ 80 ହେକ୍ଟର ଜମିରେ କଫି ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ଚଳିତ ବର୍ଷ କଫି ଉତ୍ପାଦନକାରୀଙ୍କୁ ଦକ୍ଷତା ବୃଦ୍ଧି ତାଲିମ ଦିଆଯାଇଥିବାରୁ ଗତବର୍ଷଠାରୁ ଅଧିକ କଫି ଉତ୍ପାଦନ ହେବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।